ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଡମଝର ଓ ପଳସଦା ପଞ୍ଚାୟତ ପରିସରରେ ଓଡ଼ିଆ ଭାଷା ସମ୍ମିଳନୀ ସହ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଉପରେ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ଡମଝର ପଞ୍ଚାୟତ କାର୍ଯ୍ୟକ୍ରମରେ ସରପଞ୍ଚ ସଦାଶିବ ବେହେରା ସଭାପତିତ୍ୱ କରିଥିବା ବେଳେ ଜିପିଓ ପ୍ରଫୁଲ୍ଲ କୁମାର ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ସମିତି ସଭ୍ୟ ବିଜୟ କୁମାର ବେହେରା, ସମାଜସେବୀ ଚନ୍ଦ୍ରଶେଖର ତାଣ୍ଡି, ପିଇଓ କ୍ଷମାନୀଧି ସୁନାନୀ, ୱାର୍ଡ ମେମ୍ବର ମଦନ ମାଝୀ ଏବଂ ସ୍ୱେଚ୍ଛାସେବୀ ଜିତେନ୍ଦ୍ର ବେହେରା ମଞ୍ଚାସୀନ ଥିଲେ। ଓଡ଼ିଶା ସରକାର ବୋଡ଼େନ ବ୍ଲକ ପାଇଁ କରିଥିବା ଅନେକ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଟିଭି ଯୋଗେ ଲୋକଙ୍କୁ ଦେଖାଇ ସଚେତନ କରାଗଲା। ଓଡ଼ିଆ ଭାଷା ଉପରେ ଅତିଥିଙ୍କ ଦ୍ୱାରା ଅତୀତ ଓ ବର୍ତ୍ତମାନର ଭାଷା ପ୍ରତି ଆଲୋକପାତ କରାଯାଇଛି। ବିଶିଷ୍ଟ ପାଲା ଗାୟକ, ବ୍ୟକ୍ତିଗତ ଭାବେ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଜଗଦେବ ବେହେରା ଓ ତାଙ୍କ ଦଳ ଓଡ଼ିଆ ଭାଷା ଓ ସାହିତ୍ୟର ସୁନ୍ଦର ଆଲୋଚନା କରିଥିଲେ। ଧବଳେଶ୍ୱର ସାଗର ଓ ତାଙ୍କ ସାଥୀ ମଧ୍ୟ ବାହାକ୍ଷା ଦ୍ୱାରା ଭାଷାର ବିଷୟବସ୍ତୁ ଆଲୋଚନା କରିଥିଲେ। ଜିତେନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଜିଆର୍ଏସ୍ ଭଦ୍ରାବତୀ ଜଗତ ସହଯୋଗ କରିଥିଲେ। ପଳସଦା ପଞ୍ଚାୟତରେ ସରପଞ୍ଚ ଚାତୁରୀ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସମିତି ମେମ୍ବର ମାୟାଧର ସୁନାନୀ, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ବେହେରା, ପିଓ ଗୁର୍ଜୁନିଆଲ, ଜିଆର୍ଏସ୍ ରେଣୁକା ମାଝୀ, କୃଷି ଅଧିକାରୀ ଶାନ୍ତିରଞ୍ଜନ ସରାଫ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଉଭୟ କାର୍ଯ୍ୟକ୍ରମରେ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ତଥା ଜନସାଧାରଣ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।